ଜୟଗୁରୁ ଭଏସ୍ ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। ଶ୍ରୀ ଶ୍ରୀ ମାଙ୍କର ମନମୋହିନୀ ଦେବୀଙ୍କର ପ୍ରବଳ ଅସତ ନିରୋଧୀ ପରାକ୍ରମର ତୁଳନା ନାହିଁ। ଥରେ ଶୁଣାଗଲା ପାବନା ସହରର କିଛି ଲୋକ ଆଶ୍ରମ ଉପରେ ଆକ୍ରମଣ କରିବେ, ଏପରିକି ନାରୀମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରିବେ। ଶ୍ରୀ ଶ୍ରୀ ମା ସେତେବେଳେ ରାତି ସାରା ଆଶ୍ରମ ପରିସରରେ ଟର୍ଚ୍ଚ ଏବଂ ଖଣ୍ଡିଏ ଲାଠି ଧରି ଟହଲ ଦିଅନ୍ତି। ଆଶ୍ରମର ସମସ୍ତ ବଢ଼ିଲା ଝିଅଙ୍କୁ ମା ସତର୍କ କରିଦେଇଥାନ୍ତି, କେହି ଯେପରି ରାତିରେ ବାହାରକୁ ନ ବାହାରନ୍ତି ଏବଂ ପୁଅମାନଙ୍କୁ ମଧ୍ୟ ସଜାଗ ରହିବାକୁ କହିଥାନ୍ତି। ଦିନେ ମା ରାତିରେ ଏକା ବୁଲୁଛନ୍ତି। ପ୍ରାୟ ରାତି 12ଟା ସମୟରେ ସ୍ୱଚ୍ଛ ଆଲୋକରେ ଦେଖିଲେ କେତେଜଣ ଲୋକ ଆଶ୍ରମ ମଧ୍ୟରେ ବୁଲାବୁଲି କରୁଛନ୍ତି। ମା ଉଚ୍ଚ ସ୍ୱରରେ ପ୍ରଶ୍ନ କଲେ, ତୁମେ କିଏ ରେ? ଦଳରୁ ଗୋଟିଏ ଲୋକ ଆଗକୁ ଆସି ପରିଚୟ ଦେଇ କହିଲା, ଆମେ ଆଶ୍ରମ ଦେଖିବାକୁ ଆସିଛୁ। ମା କହିଲେ, ଏତେ ରାତିରେ ଆଶ୍ରମ ଦେଖିବୁ? ଘରକୁ ଯା, କାଲି ଆସିବୁ ଆଶ୍ରମ ଦେଖିବୁ। ଆଗ ମୋ ପାଖକୁ ଆସିବୁ। ଲୋକଟି ଉତ୍ତର ଦେଲା, ମା ଆମେ ରାତିରେ ଆସିଛୁ, ରାତିରେ ହିଁ ଦେଖିବୁ, ଆପଣ ଘୁଞ୍ଚି ଯାଆନ୍ତୁ। ମା ତୃପ୍ତ କଣ୍ଠରେ କହି ଉଠିଲେ, ଆଗ ମୋତେ ଘୁଞ୍ଚା, ମୋ ସାମ୍ନାକୁ ଆ। ମାଙ୍କର ସେହି ଉଗ୍ର ମୂର୍ତ୍ତି ଦେଖି ସେମାନେ ଭୟ ପାଇ ପଛକୁ ହଟିବାକୁ ଲାଗିଲେ। ମା କିନ୍ତୁ ସେମାନଙ୍କୁ ଛାଡ଼ିଲେ ନାହିଁ। ତାଙ୍କ ସାଙ୍ଗରେ ଆସିବାକୁ ନିର୍ଦ୍ଦେଶ ଦେଲେ। ସେମାନେ ମନ୍ତ୍ରମୁଗ୍ଧ ଭଳି ମାଙ୍କର ଅନୁସରଣ କଲେ। ମା ସେମାନଙ୍କୁ ନେଇ ଯତ୍ନ କରି ଖୁଆଇଲେ ଏବଂ ରାତ୍ରିରେ ବିଶ୍ରାମ ନେବାର ବ୍ୟବସ୍ଥା କରିଦେଲେ। ତାଙ୍କର ବିଶାଳ ବ୍ୟକ୍ତିତ୍ୱ ନିକଟରେ ସେମାନେ ବାଧ୍ୟ ଶିଶୁ ଭଳି ତାଙ୍କର ଆଜ୍ଞା ପାଳନ କଲେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ମଧ୍ୟ ଗ୍ରହଣ କରିଥିଲେ। ପ୍ରବୋଧନାରୁ ପୁରୁଷୋତ୍ତମ ଜନନୀ ଶ୍ରୀ ଜନାର୍ଦ୍ଦନ ବନ୍ଧୋପାଧ୍ୟାୟ। ଭାଇ ଓ ମାମାନଙ୍କୁ ଅନୁରୋଧ, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।